ଗତ 2 ବର୍ଷ ପରେ ଆଜି ଖୋଲିଛି ବିଦ୍ୟାଳୟ। ହସିଲା ଫୁରିଲା ଭଳିଆ ଲାଗୁଛି ବିଦ୍ୟାଳୟ ଦାଣ୍ଡ। ଆଜି ବିଦ୍ୟାଳୟରେ ଗୋଟେ ଉତ୍ସବ ମନାଯାଇଛି। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ଚନ୍ଦନ ତିଲକ ଦେଇ ବିଦ୍ୟାଳୟକୁ ଆଜି ପାଛୋଟି ନେଇଛନ୍ତି, ସ୍ୱାଗତ ଜଣାଇଛନ୍ତି। ଗତ 2 ବର୍ଷ ଘରେ ରହିଥିବା କୁନି କୁନି ପିଲାମାନେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ମଧ୍ୟ ଯେଉଁଭଳି ଭାବରେ ଖୁସି ଓ ଉତ୍ସାହ ସହିତ ଆଜି ବିଦ୍ୟାଳୟକୁ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ମାନେ ଭଲ ଖବର ରହିଛି। ରାଜ୍ୟ ସରକାର ଶେଷରେ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଥିବା ବେଳେ ଆଜି ସବୁ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ପିଲା ଆସିନଥିଲେ ମଧ୍ୟ ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି, ଉତ୍ସାହ ସହିତ ଆସିଛନ୍ତି। ଆଉ ପିଲାମାନଙ୍କ ପ୍ରତିକ୍ରିୟା ସହିତ ଆସନ୍ତୁ ଶୁଣିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର କ'ଣ ନାଁ ରହିଛି କ'ଣ? ପ୍ରତିକ୍ରିୟା। ଶ୍ରୀତମ ସାହୁ। କେଉଁ ଶ୍ରେଣୀରେ ପଢ଼ୁଛ? ପଞ୍ଚମ ଶ୍ରେଣୀ। ଆଜି ଯେଉଁ କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ବିଦ୍ୟାଳୟ ପିଣ୍ଡା ମାଣ୍ଡି ନଥିଲେ, ଆଜି ବିଦ୍ୟାଳୟ ଆସିବା ପରେ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ହଁ, କୁହନ୍ତୁ। ବହୁତ ଭଲ ଲାଗୁଛି। 2 ବର୍ଷ ପରେ ସ୍କୁଲ ଖୋଲିଲା, ସେଇଥିପାଇଁ ବହୁତ ଭଲ। ଆଉ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖିବାକୁ ପାଇଲେ। 2 ବର୍ଷ ତଳେ, 2 ବର୍ଷରେ ଯେଉଁ ଘରେ ଅନଲାଇନ୍ କ୍ଲାସ୍ ଚାଲିଥିଲା ନା ଅନଲାଇନ୍ କ୍ଲାସ୍ରେ କରିପାରୁନଥିଲେ, କୁହନ୍ତୁ? କରିପାରୁଥିଲି। କରିପାରୁଥିଲ? ଠିକ୍। ଗାୟତ୍ରୀ ଖରା। କେଉଁ ଶ୍ରେଣୀ ପଢ଼ୁଛ? ପଞ୍ଚମ। 2 ବର୍ଷ ପରେ ଆଜି ବିଦ୍ୟାଳୟକୁ ଆସିଛ। ହଁ। କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି। 2 ବର୍ଷ ଯେଉଁ ଘରେ ରହିଥିଲ, ଅନଲାଇନ୍ ପାଠପଢ଼ାରେ କେତେ ଲସ୍ ହେଇଛି ଆଉ କେତେ ଲାଭ ହେଇଛି? ଆମ ଘରେ ମୋବାଇଲ ନାହିଁ ଯୋଗୁଁ ଆମେ ପାଠ ପଢ଼ି ପାରିଲୁ। ବାସ୍। ମୋ ନାଁ ଜୟରାମ ଥିଲା। ହଁ ସାର୍, ସାର୍, ଆଜି ଯେଉଁ ବିଦ୍ୟାଳୟ ଖୋଲିଛି, କେମିତି ପିଲାଙ୍କୁ? ପିଲାମାନଙ୍କର ଟିକେ ବହୁତ ଆଗ୍ରହ ସହିତ ଆସି ପହଞ୍ଚିଲାଣି, କାହିଁକିନା ଦୀର୍ଘ ଦିନ ଧରିକି ରହୁଥିଲା। ସେଥିପାଇଁ ପିଲାମାନଙ୍କୁ ଖୁସି। କ'ଣ ଗାଇଡ଼ଲାଇନ୍ ରହିଛି? ଗାଇଡ଼ଲାଇନ୍, ଆମେ ପ୍ରତିଦିନ ପିଲାଙ୍କୁ ସାନିଟାଇଜର ଆଉ ମାସ୍କ, ପାଣିର ବ୍ୟବସ୍ଥା ଆଉ ସେମାନେ ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା। ପାଠପଢ଼ା କେମିତି ରହିବ, କେମିତି? ପିଲାମାନଙ୍କୁ ଟିକେ ଅନଲାଇନ୍ରେ ତ ପାଠ ପଢ଼ା ହେଉଥିଲା। ପିଲାମାନଙ୍କର ମାନେ କ'ଣ ତାଙ୍କର ପରିସ୍ଥିତିକି ଦେଖିକି ଆମେ ପାଠ ପଢ଼ା ଆରମ୍ଭ କରିବା। ଏ 7 ଦିନ ଯାକ କ'ଣ କରାହେବ? ସେମାନଙ୍କୁ, ପିଲାମାନଙ୍କୁ ଟିକେ Observe. ମାଇଣ୍ଡଟା ୱାଶ୍ କରିବାକୁ ପଡ଼ିବ। ଯେହେତୁ ଘରେ ବନ୍ଦ ହେଇକି ରହିଥିଲେ, ସ୍କୁଲର ସହିତ ସମ୍ପର୍କ ନଥିଲା, କିନ୍ତୁ ସେମାନେ ଶିକ୍ଷକ ଆଉ ଛାତ୍ର ଭିତରେ କେମିତି ସମ୍ପର୍କ ସ୍ଥାପନ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।